ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ତ ଆଜିର ମୋର ଟପିକ୍ ହେଲା ଏଇ ଯେଉଁ ଆମର ବଡ଼ ବଡ଼ ୟୁଜର୍ ଅଛନ୍ତି ସେମାନଙ୍କୁ। ମୁଁ ପରଦିନ ତଳେ ଜଣେ ବଡ଼ ୟୁଜର୍ଙ୍କ ସାଙ୍ଗରେ କଥା ହେଉଥିଲି ମେସେଞ୍ଜର୍। ତ ଭାଇ, ଏମାନେ ସିନା ମାନେ ଲାଇକ୍, କମେଣ୍ଟ ଆଉ ଫଲୋ ବଢ଼େଇବାକୁ ବହୁତ ବଡ଼ ବଡ଼ ବା ଭିଡ଼ିଓ ଏମିତି ତିଆରି କରୁଛନ୍ତି, ଯେମିତି ପୁରା ଶୋ କରୁଛନ୍ତି ଯେ ସେମାନେ ସମସ୍ତଙ୍କୁ ଲାଇକ୍ କରୁଛନ୍ତି, ଫଲୋ କରୁଛନ୍ତି। କେବେ ଆପଣ ତାଙ୍କ ପ୍ରୋଫାଇଲ୍କୁ ଯାଇ ଦେଖିଛନ୍ତି ସେମାନଙ୍କର ସେମାନେ କେତେ ଜଣଙ୍କୁ ଫଲୋ କରିଛନ୍ତି? ତ ମୁଁ ପରଦିନ ଯାଇକି ଜଣଙ୍କର, ଜଣେ ଦୁଇ ଜଣଙ୍କର ଫଲୋଅର୍ଙ୍କୁ ଦେଖୁଥିଲି। ମାନେ ସେମାନଙ୍କୁ ଫଲୋ କରିଛନ୍ତି, ଧରନ୍ତୁ ଆପଣମାନେ ସେମାନଙ୍କୁ ଫଲୋ କରିଛନ୍ତି 1000 ଜଣ, ସେମାନେ ତାଙ୍କ 1000 ଜଣଙ୍କ ଭିତରୁ କାହାକୁ ଫଲୋ କରିନାହାନ୍ତି। ସେମାନଙ୍କର ଫଲୋଇଂ ବହୁତ, କିନ୍ତୁ ସରି, ସେମାନଙ୍କର ମାନେ ସେମାନେ ଫଲୋ କରିଛନ୍ତି ବହୁତ କମ୍ ଯେଉଁଟା। ତ ମୋ କହିବା କଥା, ସେମାନେ ଯେଉଁ ଆମମାନଙ୍କ ଆଗରେ ଆସିକି ଗୋଟେ ଗୋଟେ ଭିଡ଼ିଓ ପକାଉଛନ୍ତି ଯେ ଆକୁ ଦବେଇକି ଲାଇକ୍ କର, ତାକୁ ଦବେଇକି ଲାଇକ୍ କର, ଇଏ ଆକ୍ଟିଭ୍ ଫଲୋଅର୍ ନେଇଯା, ଭାଇ ସେଗୁଡ଼ା କିଛି ନୁହେଁ। ମୋ କହିବା କଥା, ଆଜି ହୁଏତ ମୋ କଥା ଆପଣଙ୍କୁ ଭଲ ଲାଗୁଛି। ଯଦି ମୋ କଥାଟା ଅଲଗା ଆଡ଼େ, ମାନେ ଏଇ ୟୁଟ୍ୟୁବ୍ ହଉ କି ଫେସବୁକ୍ ହଉ, ଯଦି ରେକମେଣ୍ଡେଡ଼ କଲା ବା ମୋ ଏଇ କଥାଟାକୁ ଯଦି ଅଲଗା ଜାଗାରେ ପହଞ୍ଚିଲା ଆଉ ଲୋକମାନେ ସେଇଟାକୁ ଆକ୍ସେପ୍ଟ କଲେ, ତ ଲୋକ ସେଇଟାକୁ କ'ଣ ଲାଇକ୍ କରିବେ ବା ଡିସଲାଇକ୍ କରିବେ, ଅଦରୱାଇଜ୍ ସ୍କିପ୍ କରିଦେବେ। ତ କିନ୍ତୁ ଯଦି ଲୋକଙ୍କୁ ସେଇଟା ଭଲ ଲାଗିଲା, ତ ସେ ଆମକୁ କ'ଣ ଲାଇକ୍ କରିବେ, ଫଲୋ ବ୍ୟାକ୍ ଦେବେ, ଫଲୋ କରିବେ, ସପୋର୍ଟ କରିବେ, ଏକ୍ସେଟ୍ରା ଏକ୍ସେଟ୍ରା। ତ କିନ୍ତୁ ଏମାନେ ଯେଉଁ କହୁଛନ୍ତି ଯେ ଆମେ ଯେତେବେଳେ ଲାଇଭ୍ ହେଉଛୁ, ହଁ, ହୁଏତ ମୁଁ ଏଇନେ ଲାଇଭ୍ ଯେତେବେଳେ ଆସିବି, ମୋର କମ୍ ଫଲୋଅର୍ ଯେହେତୁ ମୋ ବହୁତ, ମୁଁ ଯେତେବେଳେ ଲାଇଭ୍ ଆସିବି ହୁଏତ କିଛି ଜଣ ଜାଣିପାରିବେନି, ତେଣୁ ସେମାନେ ଆସିବେନି, କିନ୍ତୁ କିଛିଟା ଆସିବେ। ଏଇଟା ମନେ ରଖିଥାନ୍ତୁ। ଆପଣ ଫେସବୁକ୍ରେ ନିଜର କଣ୍ଟେଣ୍ଟ ସେ ଯାହା ହେଉଛି ହଉ, ଆପଣ ପର୍ ଡେ ଯଦି ଫେସବୁକ୍ରୁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି କି ଫେସବୁକ୍ ପଇସା ଦେଉଛି, ଏଇଟା ମନେ ରଖିଥାନ୍ତୁ। କିନ୍ତୁ ଆପଣଙ୍କ ମାନେ କଣ୍ଟେଣ୍ଟର ସେତିକି ଦମ୍ ଥିବା ଦରକାର। ଆଉ କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ହେଲେ ଜଣେ ବି କରିପାରିବ, ତାପରେ ଦୁଇ ଜଣ ତିନି ଜଣଙ୍କୁ ନେଇ କରିହେବ। ତେଣୁ ଆପଣମାନେ ନିଜେ ଦେଖନ୍ତୁ, କାହାକୁ ଆଜ୍ଞା ରିକ୍ୱେଷ୍ଟ କରନ୍ତୁନି। ମୋର ଏଇଟା ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ, କାହାକୁ ରିକ୍ୱେଷ୍ଟ କରନ୍ତୁନି, ଭାଇ ଆମକୁ ଫଲୋ କର, ଲାଇକ୍ କର, କମେଣ୍ଟ ଦିଅ। ନା, ଆପଣମାନେ ଡେଲିକା ଡେଲି କଣ୍ଟେଣ୍ଟ ପକାଇ ଚାଲନ୍ତୁ ବା ଫେସବୁକ୍ ସହିତ ଜଡ଼ିତ ରୁହନ୍ତୁ। ଆମେ ଯଦି ଜଣଙ୍କ ସାଙ୍ଗରେ କଣ୍ଟିନ୍ୟୁ ଲାଗିକି ରହିବା, ସେ ଆମର ଫ୍ୟାମିଲି ମେମ୍ବର ହଉ ବା ଆମର ବାହାର ଲୋକ ହଉ, ସେମାନେ ହିଁ ଆମକୁ ସପୋର୍ଟ କରିବେ। ଆଉ ସେମାନଙ୍କ ସପୋର୍ଟ ପାଇକି ଆମେ ଆମକୁ ବାହାର ଲୋକ ବି ସପୋର୍ଟ କରିବେ। ତେଣୁ ଭାଇମାନେ ମୋର, ଆପଣ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, କାହାକୁ ବି ରିକ୍ୱେଷ୍ଟ କରନ୍ତୁନି ଯେ ଭାଇ ଆମକୁ ଲାଇକ୍ କର, ଫଲୋ କର, କମେଣ୍ଟ କର। ଏତିକି କାହାକୁ ରିକ୍ୱେଷ୍ଟ କରନି। ଯଦି ତୁମ କଣ୍ଟେଣ୍ଟର ସେତିକି ଦମ୍ ଥିବ ନା, ଅଟୋମେଟିକ୍ ତୁମକୁ ସମସ୍ତେ ଲାଇକ୍ କରିବେ, ଫଲୋ କରିବେ, ଏନି ଟାଇପ୍ ଅଫ୍ କମେଣ୍ଟ ତୁମକୁ ଆସିବ। ଆଉ ଏନି ଟାଇପ୍ ଅଫ୍ କମେଣ୍ଟ ଶୁଣିବା ପାଇଁ ବି ଆପଣଙ୍କର ସେତିକି ପାଖରେ କଲିଜା ଥିବା ଦରକାର ବା ଦମ୍ ଥିବା ଦରକାର। ଓକେ, ରହିଲି। ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ଫଲୋ, ସେୟାର କରିବାକୁ ଭୁଲିବେନି। ରାଧେ ରାଧେ।